ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ତାରିଖରେ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୟଙ୍କର ବାତ୍ୟା ୟେସ୍ ପରିଣତ ହେବ। 26 ତାରିଖ ସକାଳେ ଏହା ଭଦ୍ରକ, ବାଲେଶ୍ୱର କିମ୍ବା ପଶ୍ଚିମବଙ୍ଗ ଦୀଘା ଦେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ବାତ୍ୟା ପ୍ରଭାବରେ ଆସନ୍ତା 24-25ରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିଯୋଗୁଁ ଉତ୍ତର ଉପକୂଳ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖ ସକାଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବାତ୍ୟା। ଏଥିଯୋଗୁଁ ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗରେ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବାତ୍ୟାକୁ ଯୋଗୁଁ ସମସ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ର ପଶୁପାଳ କହିଛନ୍ତି, ବିଭିନ୍ନ ମଡେଲର ପୂର୍ବାନୁମାନ ବିଶ୍ଳେଷଣରୁ ଜଣାପଡ଼ୁଛି ସମ୍ଭବତଃ ବାତ୍ୟା ୟେସ୍ 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁପାରେ। ସେତେବେଳକୁ ତାହା ଭେରି ସିଭିୟର ବା ଅତି ଭୀଷଣ ବାତ୍ୟା ତୀବ୍ରତର ହୋଇପାରେ। ଭଦ୍ରକଠାରୁ ମେଦିନପୁର ମଝିରେ ଏହା ସ୍ଥଳଭାଗରେ ମାଡ଼ ହେବା ସମ୍ଭାବନା ଅଛି। ଏହାରି ମଝିରେ ରହୁଛି ବାଲେଶ୍ୱର। ସମ୍ଭବତଃ ବାତ୍ୟା କେନ୍ଦ୍ରାପଡ଼ା ଭଦ୍ରକରେ ଘସି ହୋଇ ବାଲେଶ୍ୱର ପାଖରେ ପହଞ୍ଚିବ। ସେ କହିଛନ୍ତି, ଯଦି ବି ଏହା ମେଦିନୀପୁର ଉପକୂଳ ଛୁଇଁବ ତଥାପି ଉତ୍ତର ଉପକୂଳ ସଂଲଗ୍ନ ଜିଲ୍ଲା ତଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ପବନର ବେଗ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦୁଝର ମଧ୍ୟ ପବନ ପ୍ରଭାବ ବହିବ। ଢେଙ୍କାନାଳ, ସୁନ୍ଦରଗଡ଼ ମଧ୍ୟ ସାଧାରଣ ବାତ୍ୟା ପ୍ରଭାବ ପଡ଼ିପାରେ। ଉପକୂଳ ଜିଲ୍ଲା ଓ ପାଖ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁରରେ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ମଧ୍ୟ ବର୍ଷା ହୋଇପାରେ, କିନ୍ତୁ ସମ୍ଭବତଃ ଯାହା ପାଣିପାଗ ବିଭାଗର କହିବା ଅନୁସାରେ ଯେଉଁଗୁଡ଼ିକ ଉପକୂଳ ଅଞ୍ଚଳ ରହିଛି, ଉପକୂଳ ଜିଲ୍ଲା ରହିଛି, ସେହିଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଆମର ଗଞ୍ଜାମରୁ ବାଲେଶ୍ୱର ଭିତରେ ଯେତିକି ଜିଲ୍ଲା ରହିଛି ତ ଉପକୂଳ ଏରିଆ ଭିତରେ ଯାଉଥିବାରୁ ସେଗୁଡ଼ିକୁ ହାଇ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ତେଣୁ ନିଶ୍ଚିତ ଭାବରେ ଆପଣ ବାତ୍ୟା ପାଇଁ ପ୍ରସ୍ତୁତ ରୁହନ୍ତୁ, କିନ୍ତୁ ଡରନ୍ତୁ ନାହିଁ। ପ୍ରକୃତରେ ଆପଣ ଟୋଟାଲି ଡରିବା ଦରକାର ନାହିଁ। ସରକାର ବହୁତ ପ୍ରକାର ପ୍ରସେସ୍ ଷ୍ଟାର୍ଟ କରିଛନ୍ତି, ଆଗକୁ ନେବା ପାଇଁ ଷ୍ଟାର୍ଟ କରିଛନ୍ତି। ବନ୍ୟାରେ କେମିତିଆ ଯଦି ବି କିଛି ଅସୁବିଧା ହୁଏ, କ୍ଷୟକ୍ଷତି ହୁଏ, ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯିବ। ତେଣୁ ଆପଣ କୌଣସି ଡରିବାର ନାହିଁ, ସଚେତନ ରୁହନ୍ତୁ ଆଉ ଡରନ୍ତୁ ନାହିଁ। ଏହା ସହିତ ମୁଁ ଭିଡ଼ିଓକୁ ଏଠାରେ ରଖିବି। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ରହିବେନି। ରହୁଛି, ନମସ୍କାର।